ଜୟ ଜଗନ୍ନାଥ, ଜୟ ଗୁରୁ। ମୋର ପ୍ରତ୍ୟେକ ଭାଇ ଓ ମା ମାନଙ୍କୁ ମୋର ଜୟଗୁରୁ ସମ୍ଭାଷଣ। ଆଜି ଆମେ ଆଲୋଚନା କରିବା ତନ୍ତ୍ର କଣ ବା ତନ୍ତ୍ରଶାସ୍ତ୍ର କଣ। ମୁଁ ତାପରେ ମଧ୍ୟ ଗୋଟେ ଭିଡିଓ ବନେଇଥିଲି। ତେଣୁ ଆଜିର ଆଲୋଚ୍ୟ ବିଷୟ ହଉଛି, ପ୍ରଥମେ ତ ମୁଁ ଟିକେ ରିଭ୍ୟୁ କରିଦେବି ତନ୍ତ୍ରଶାସ୍ତ୍ର କଣ, ଯୋଉଟା କହିଥିଲି ସେ ଭିଡିଓରେ। ଦେଖନ୍ତୁ, ତନ୍ ଧାତୁରୁ ତନ୍ତ୍ର ଶବ୍ଦ ଆସିଛି। ତନ୍ ଅର୍ଥାତ ବିସ୍ତାର, ଯାହା ଜ୍ଞାନର ବିସ୍ତାର କରେ ତାହାକୁ ତନ୍ତ୍ର ବୋଲି କୁହାଯାଏ। ଆଜିକାଲି ବହୁତ ଲୋକ ତନ୍ତ୍ରକୁ ଡରନ୍ତି, ସେମାନଙ୍କର ଧାରଣା ଗୁଣିଗାରଡି ବୋଧେ ତନ୍ତ୍ର, କିନ୍ତୁ ନା, ସେୟା ନୁହଁ। ତନ୍ତ୍ର ହଉଛି ମାଙ୍କର ସାଧନା, ଭକ୍ତିର ସାଧନା। ଆଜିର ଆଲୋଚ୍ୟ ବିଷୟ ମଧ୍ୟ ସେଇଆ। ବହୁତ ଜଣଙ୍କର ଧାରଣା ଆମେ ତ ପ୍ରେମ ମାର୍ଗରେ ଯାଉଛୁ, ଆମର ଏଇ ତନ୍ତ୍ରଶାସ୍ତ୍ର ହବ ବି କଣ? ସେଇମାନଙ୍କ ପାଇଁ ଦେଖନ୍ତୁ, ତନ୍ତ୍ର ହଉଛି ରାଗ ମାର୍ଗର ସାଧନା ବା ପ୍ରେମ ମାର୍ଗର ସାଧନା। ଯଦି କଳିକାଳରେ ଆମର ପୂଜାର ବ୍ୟବସ୍ଥା ଦେଖିବା, ତାହେଲେ ଆଗମକ୍ତ ବିଧାନ ସେବୟା କଳିଯୁଗେ ନ ଆଗମକ୍ତ ବିଧାନ ସେବୟା, ଅର୍ଥାତ କଳିଯୁଗରେ ପୂଜା ପଦ୍ଧତିର ଧାରା ହଉଛି ତନ୍ତ୍ର ମାର୍ଗରେ। ଯଦି ଆପଣ ମନ୍ତ୍ର ଗ୍ରହଣ କରୁଛନ୍ତି, ତାହେଲେ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସଙ୍କ ଭାଷାରେ କଳିଯୁଗରେ ପ୍ରତ୍ୟେକ ବ୍ୟକ୍ତି ଆଗମକ୍ତ ବିଧାନରେ ମନ୍ତ୍ର ଗ୍ରହଣ କରିବା ଆବଶ୍ୟକ, ଯାହା ବିଶ୍ୱସାର ତନ୍ତ୍ରରୁ ଆସିଛି। ତେଣୁ ଏହା ହଉଛି ତନ୍ତ୍ରର ଧାରା। ତନ୍ତ୍ର ହଉଛି ସ୍ଥୂଳ ପୂଜା ବା ସ୍ଥୂଳ ଶରୀର। ତନ ଅର୍ଥାତ ସ୍ଥୂଳ ଶରୀର। ଏ ସ୍ଥୂଳ ଶରୀରକୁ ୟୁଟିଲାଇଜ କରି ଆମେ ଯୋଉ ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରୁ, ତାହାକୁ ତନ୍ତ୍ର କୁହାଯାଏ, ବା ସ୍ଥୂଳ ମାର୍ଗର ପୂଜା। ଯେହେତୁ କଳିଯୁଗରେ ମଣିଷର ପରମାୟୁ ବହୁତ କମ ହୋଇଥାଏ ଅନ୍ୟ ଯୁଗ ଅପେକ୍ଷା, ତେଣୁ ତନ୍ତ୍ର ମାର୍ଗ ହଉଛି ସେଇ ସହଜ ମାର୍ଗ ଯୋଉଥିରେ ସେ ବହୁତ ଜଲଦି ଭଗବାନଙ୍କୁ ପାଇବାରେ ସକ୍ଷମ ହୋଇଥାଏ। ତେଣୁ ଏହା ହଉଛି ତନ୍ତ୍ରଶାସ୍ତ୍ର। ଦେଖନ୍ତୁ, ତନ୍ତ୍ରଶାସ୍ତ୍ର ଯୋଉଠି କହୁଛି ନାରୀ ମାନଙ୍କ ଦେହରେ 33 କୋଟି ଦେବାଦେବୀ ବିରାଜମାନ, ସେଇ ତନ୍ତ୍ରଶାସ୍ତ୍ର କଣ କେବେ ଖରାପ ହୋଇପାରେ? ଯୋଉ ତନ୍ତ୍ରଶାସ୍ତ୍ର ମାଙ୍କୁ ପାଇବାର ବାଟ ଦେଖେଇଛି, ସେଇ ତନ୍ତ୍ରଶାସ୍ତ୍ର କଣ ଖରାପ ହୋଇପାରେ? ଯୋଉଠି ବେଦ କହୁଛି, ବେଦର ଦୁଇଟି ଅଙ୍ଗ, ଗୋଟିଏ ହଉଛି ନିଗମ, ଗୋଟେ ହଉଛି ଆଗମ। ନିଗମକୁ ଯୋଗ ବୋଲି କୁହାଯାଏ ବା ନିଗମ ଶାସ୍ତ୍ରକୁ ଯୋଗ ବୋଲି କୁହାଯାଏ। ସେଇଠି ପୁଣି ତନ୍ତ୍ରଶାସ୍ତ୍ରକୁ ଆଗମ ଶାସ୍ତ୍ର ବୋଲି କୁହାଯାଏ। ଅର୍ଥାତ ବେଦର ମଧ୍ୟ ଏହା ଏକ ଅଙ୍ଗ ଭାବରେ ପରିଣତ ବା ପରିଚିତ। ତେଣୁ ତନ୍ତ୍ରଶାସ୍ତ୍ର ଏହା, ଯୋଉ ତନ୍ତ୍ରଶାସ୍ତ୍ରରେ ଭଗବାନଙ୍କୁ ପାଇବାର ବିଧି, ମାନସ ପୂଜା କରିବାର ବିଧି, ପୂଜା ପୂଜିର ବିଧି, କେମିତି ସହସ୍ରାର ଚକ୍ରରେ ଗୁରୁଙ୍କୁ ଧ୍ୟାନ କରାଯିବ, କେମିତି ନିତ୍ୟ ଲୋକରେ ଭଗବତ ଚିନ୍ତା କରାଯିବ, କେମିତି ନିତ୍ୟ ଲୋକରେ ସେ ନିତ୍ୟ ପୁରୁଷ, ସେଇ କୃଷ୍ଣ, ସେଇ ଗୁରୁ, ସେଇ ମାଙ୍କ ଚିନ୍ତା କରାଯିବ, ସେ ନିତ୍ୟ ଲୋକଟା କିପରି, ତାହାର ବର୍ଣ୍ଣନା ମଧ୍ୟ ତନ୍ତ୍ରଶାସ୍ତ୍ରରେ ଦେଖିବା ପାଇଁ ମିଳେ। ତେଣୁ ତନ୍ତ୍ରଶାସ୍ତ୍ର ହେଉଛି ଏଇଆ, ଯୋଉଠି ପଞ୍ଚମକାର ସାଧନାର ବ୍ୟବସ୍ଥା କରାଯାଇଛି, ଯୋଉଠି ମାଛର ପ୍ରକୃତ ଅର୍ଥ କଣ ସେଟା କୁହାଯାଇଛି, ମାଂସର ପ୍ରକୃତ ଅର୍ଥ କଣ କୁହାଯାଇଛି, ମାଛ ଖାଇବାଟା ମାଛ ଖାଇବା ପ୍ରକୃତରେ ନୁହଁ ଆମିଷ ଖାଇବା, ସେ ଜିନିଷ କୁହାଯାଇଛି, ଯୋଉଠି ବଳି ପ୍ରଥାଟା ଭୁଲ କି ଠିକ ତାର ନିର୍ଣ୍ଣୟ ମଧ୍ୟ କରାଯାଇଛି। ଆପଣ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସଙ୍କର ତାନ୍ତ୍ରିକ ଗୁରୁ ପୁସ୍ତକରେ ସେଠି ମଧ୍ୟ ଆପଣ ପାଇପାରିବେ। ବଳି ପ୍ରଥା ବିଷୟରେ ମଧ୍ୟ ତାନ୍ତ୍ରିକ ଗୁରୁ ଆଲୋଚନା ହେଇଛି, କେମିତି ଏହା ତାମସିକ ଗୁଣକୁ ତ୍ୟାଗଟାକୁ ହିଁ ବଳି ପ୍ରଥା ବୋଲି କୁହାଯାଇଛି। ବଳି ପ୍ରଥା ମାନେ ନୁହଁ ଯେ ଆମେ କୌଣସି ଜୀବକୁ ମାରିବା। ବଳି ପ୍ରଥା ମାନେ ସେଠି ଏହା ମଧ୍ୟ କୁହାଯାଇଛି କେବଳ ଆମର ତାମସିକ ଗୁଣକୁ ତ୍ୟାଗ କରିବା। ଏହା ହଉଛି ତନ୍ତ୍ରଶାସ୍ତ୍ର। ଭଲ ଭାବରେ ଯଦି ପଶିବେ, ଆପଣ ଦେଖିବେ ଆପଣଙ୍କର ପ୍ରତିଦିନର ପୂଜା, ପ୍ରତି ମନ୍ଦିରର ପୂଜା ପ୍ରତ୍ୟେକ ଏହି ତନ୍ତ୍ର ବିଜଡ଼ିତ। ଏହି ତନ୍ତ୍ରଶାସ୍ତ୍ର ଦ୍ଵାରା ହିଁ ଆମେ କରିଥାଉ ଆମ ଅଜାଣତରେ। ତେଣୁ ଏହା ହଉଛି ତନ୍ତ୍ରର ଧାରା। ତେଣୁ ତନ୍ତ୍ରଶାସ୍ତ୍ରକୁ ଆମେ ବୁଝିବା ଠିକ ହଉନି ବୋଲି ଆମେ ଭିତରେ ଏଇ ଧାରଣା ରହୁଛି କି ଆମେ ଠାକୁରଙ୍କୁ ଭଲ ପାଉଛୁ, ଆମର ତନ୍ତ୍ରଶାସ୍ତ୍ର କଣ ହବ? ତେଣୁ ସେଇମାନଙ୍କ ପାଇଁ ଏଇ ଭିଡିଓଟି। ଯଦି ଆପଣ ଏହା ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଚାହାନ୍ତି, ତାହେଲେ ଗୋଟେ ବଢିଆ ବହି ନାଁ ଆପଣଙ୍କୁ କହିବି, ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସ ଦେବଙ୍କର ସ୍ୱହସ୍ତଲିଖିତ ତାନ୍ତ୍ରିକ ଗୁରୁ ପୁସ୍ତକ କେବେ ପଢନ୍ତୁ। ତା ଦେହରେ ଆପଣ ଏଇ ସବୁ ଡିଟେଲ୍ସ ପାଇଯାଇ ପାରିବେ। ଆଜିର ଭିଡିଓରେ ରହିଲି। କେମିତି ଲାଗିଲା ନିହାତି ଜଣେଇବି। ରହିଲି, ଜୟ ଜଗନ୍ନାଥ, ଜୟ ଗୁରୁ।